ଏଠି କାହିଁକି ଉପସ୍ଥିତ ହୋଇଛେ। ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ଜୟନ୍ତୀ। ତାଙ୍କୁ ଆଜି ମୁଁ ଶତ ଶତ ନମନ ଜଣାଉଛି। ଆଜି ସେ ତାଙ୍କ ଜନ୍ମ ଜୟନ୍ତୀକୁ ଗୁରୁ ଦିବସ ରୂପେ ଉତ୍ସର୍ଗ କରିଥିଲେ। ଗୁରୁଙ୍କ ଉପରେ କହିବାକୁ ଯାଇ ମୁଁ ଖାଲି ଗୋଟିଏ ଶ୍ଲୋକ ବୁଝେଇ ଦେବାକୁ ଚାହେଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର କାର୍ଯ୍ୟ କ'ଣ ବୋଧେ ଆପଣ ସମସ୍ତେ ଜାଣିଥିବେ। ସେ ସୃଷ୍ଟିକୁ ରଚନା ବା ତିଆରି କରିଥିଲେ। ଗୁରୁ ଗୋଟେ ଶିଷ୍ୟକୁ, ଶିଷ୍ୟର କ'ଣ ଦରକାର ଗୁରୁ ଜାଣିଥାନ୍ତି। ସେ ତାକୁ ନିଜ ହାତର ମୁନନୀ ସାହାଯ୍ୟରେ, ପାଠ ବିଦ୍ୟା ସାହାଯ୍ୟରେ ତାକୁ ତିଆରି କରିଥାନ୍ତି। ଗୁରୁ ବିଷ୍ଣୁ। ବିଷ୍ଣୁଙ୍କ କାର୍ଯ୍ୟ ସଂସାରରେ ସବୁ କିଛି ଠିକ ଚାଲିଛି କି ନାହିଁ ତାପରେ ତର୍ଜମା କରିବା। ଗୁରୁ ଗୋଟେ ଛାତ୍ର ଜୀବନର ସବୁ କିଛି ତର୍ଜମା କରନ୍ତି। ଯଦି ଗୋଟେ ଛାତ୍ର ବାଟକୁ ଯାଏ, ତାକୁ ଗୁରୁ ଉପଦେଶ ଦିଅନ୍ତି। ଗୁରୁ ହେଉଛନ୍ତି ଶଙ୍କର। ଶିବଙ୍କର ଦାୟିତ୍ୱ ହେଉଛି, ଯେତେବେଳେ ଅତ୍ୟାଚାର ବଢିଯାଏ, ଶିବ ତା ବିଶ୍ୱକୁ ସଂହାର କରିବେ। ଗୁରୁ ବି ସେମିତି ଆମ ଭିତରେ ଥିବା କୁପଥାକୁ, କୁ ଆଚାର ବିଚାରକୁ ଗୁରୁ ଦମନ କରିଥାନ୍ତି। ଗୁରୁ ଆମେ ମନ୍ଦିର ଯାଉ, ସେଠି କିନ୍ତୁ ଦେବତା ପୂଜା କରୁ। ସିଏ କିନ୍ତୁ କିଛି କହିପାରୁଛନ୍ତି କି? ଆପଣମାନଙ୍କୁ ମୁଁ ପଚାରୁଛି, ମନ୍ଦିରରେ ଆମେ ଯୋଉ ଯାଇକି ପୂଜା କରୁଛେ ଠାକୁରଙ୍କୁ, ଠାକୁର କିଛି ଆମକୁ କହୁଛନ୍ତି କି? ନାଇଁ। ଏମାନେ କିନ୍ତୁ ଚଳନ୍ତି ଗୁରୁ। ଗୋଟେ ମନୁଷ୍ୟର ଜୀବନରେ ପାଞ୍ଚଟି ଗୁରୁ ଆସେ। ପ୍ରଥମେ ମାତା ଗୁରୁ, ଦ୍ୱିତୀୟରେ ପିତା ଗୁରୁ, ତାପରେ ଯିଏ ଶିକ୍ଷାଦାନ ଦିଅନ୍ତି ଶିକ୍ଷା ଗୁରୁ, ଚତୁର୍ଥରେ ଆସନ୍ତି କର୍ଣ୍ଣ କର୍ଣ୍ଣିକା, କାନରେ ଯିଏ ଗୋଟେ କର୍ଣ୍ଣ ମନ୍ତ୍ର ଦିଅନ୍ତି ସେ ଚତୁର୍ଥ ଗୁରୁ, ଆଉ ଜଣେ ଦୀକ୍ଷା ଗୁରୁ। ଗୋଟେ ମନୁଷ୍ୟ ଜୀବନରେ ପାଞ୍ଚଟି ଗୁରୁ ନିଶ୍ଚିନ୍ତ ଭାବରେ ଆବଶ୍ୟକ। ନହେଲେ ଗୋଟେ ମନୁଷ୍ୟ ଜୀବନର ଯୋଉଟା ମୂଳବଦ୍ଧ, ସେଇଟା ସଫଳ ମନେ ହୁଏ ନାହିଁ। ଆଉ ମୋର ଆଗରୁ ବି ମୋର ଭାଇ ଭଉଣୀ ମାନେ ଯୋଉ କଥାଟି କହିଲେ, ଆଜିର ସମାଜ ଦେଖନ୍ତୁ, ଆଜିର ସମାଜରେ ଗୁରୁ ଶିଷ୍ୟ ଭିତରେ ସେଇ ସମ୍ପର୍କ ରହିପାରୁନାହିଁ। ଆଜି ଦିନକରେ ଆମେ ଗୁରୁଙ୍କୁ ଚନ୍ଦନ ଦବା, ପୂଜା କରିବା, ଗୋଡ଼ ତଳେ ପଡିବା, ଏଇଟା ଠିକ ନୁହେଁ। ଆଜି ବି ମୁଁ ଗୋଟେ ଜିନିଷ ଲକ୍ଷ୍ୟ କଲି, ଆମ ପିଲାମାନେ ଆଜି ସାର୍ ମାନଙ୍କୁ ଓଳି ଦେଇ ପଡିଲେ। ଆପଣମାନେ ବି ଲକ୍ଷ୍ୟ କରିଥିବେ, ଆଜି ସିନା ଓଳି ହେଇଗଲେ, କାଲିକି ଦେଖିବେ ସେମାନଙ୍କ ଭିତରୁ କେତେ ପରସେଣ୍ଟ ପିଲା ଓଳି ଦଉଛନ୍ତି। ଆଜି ଗୁରୁ ଶିଷ୍ୟ ଭିତରେ ସେ ସମ୍ପର୍କ ନାହିଁ। ଏକଲବ୍ୟ ଦ୍ରୋଣାଚାର୍ଯ୍ୟଙ୍କ ଠାରୁ ମନା କରିଦେଇଥିଲେ ଦ୍ରୋଣାଚାର୍ଯ୍ୟ ତାଙ୍କୁ ଶିକ୍ଷା ଦେବେନି ବୋଲି। ସେ ଦୂରରୁ ଲୁଚିକି ଦେଖିକିନା ଦେଲେ। ଦ୍ରୋଣାଚାର୍ଯ୍ୟ ଅର୍ଜୁନଙ୍କୁ କଥା ଦେଇଥିଲେ ଯେ ସର୍ବଶ୍ରେଷ୍ଠ ଯୋଦ୍ଧା କରିବେ ବିଶ୍ୱରେ, କିନ୍ତୁ ଏକଲବ୍ୟ ତାଙ୍କ ଠାରୁ ଆହୁରି ବି ଯୋଦ୍ଧା ଆଶାରେ ହେଲେ ଦେଖିକିନା। ସିଏ ଏତେ ଗୁରୁଙ୍କୁ ଭକ୍ତି କରୁଥିଲେ ଯେ ପାହାଡ଼ କାଠିକି ଗୁରୁଙ୍କ ଛବି ଆଙ୍କିକିନା ଶିକ୍ଷା ଲାଭ କଲେ। ଗୁରୁଙ୍କୁ ସେ କହିଲେ, ଦେଖିଲେ ଅର୍ଜୁନଙ୍କୁ ହରେଇ ଦେଲେ। ଗୁରୁକୁ କହିଲେ, ଆପଣ ମତେ ମାଗନ୍ତୁ, ଦକ୍ଷିଣା ମାଗନ୍ତୁ, ଗୁରୁ ଦକ୍ଷିଣା ମୁଁ ଆପଣଙ୍କୁ ଦେବି। ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ତ ତତେ ଶିକ୍ଷା ଦେଇ ଫେରେଇ ଦେଇଛି, କେମିତି ମୁଁ ଦକ୍ଷିଣା ନେଇପାରିବି? ନାଇଁ, ମୁଁ ଆପଣଙ୍କୁ ଅନୁସରଣ କରି ଆଜି ଏ ଶିକ୍ଷାଟିକି ଶିଖିଛି, ଆପଣ ମାଗନ୍ତୁ। ଦ୍ରୋଣାଚାର୍ଯ୍ୟ ତ ସ୍ଥିର କରିଥିଲେ ଅର୍ଜୁନକୁ ସବୁଠାରୁ ବଡ ଯୋଦ୍ଧା କରିବେ। ସିଏ ତାଙ୍କୁ ମାଗିଥିଲେ ଏକଲବ୍ୟଙ୍କର ବୁଢା ଆଙ୍ଗୁଳି। ତଥାପି ସିଏ ବୁଢା ଆଙ୍ଗୁଳିକି ଗୁରୁ ଦକ୍ଷିଣା ଦେଇ ସାରିଲା ପରେ ତାଙ୍କର ଗୋଟେ ଗୁରୁଙ୍କ ପ୍ରତି ଏତେ ଆଶୀର୍ବାଦ ଥିଲା, ସେ ତଥାପି ବୁଢା ଆଙ୍ଗୁଳି ନଥିଲା ସତ୍ତ୍ୱେ ସେ ତୀର ମାରି ପାରୁଥିଲେ। ଆଜି କିନ୍ତୁ ସେଇଟା ନାହିଁ। ଆମେ ଗୁରୁମାନଙ୍କୁ ଅନୁଧାନ କରୁନେ। ଆସିଲେ ତ ପାଠ ପଢିଲେ କି ନାହିଁ, ଗୁରୁ ଯାହା କହିଲେ ଶୁଣିଲେ କି ନାହିଁ, କିନ୍ତୁ ପଳେଇଗଲେ। କିନ୍ତୁ ଗୁରୁମାନଙ୍କ ଜୀବନକୁ ଆମକୁ ଫଲୋ କରିବାକୁ ପଡିବ, ମାନେ ଅନୁଧାନ କରିବାକୁ ପଡିବ ସେମାନଙ୍କର ଚିନ୍ତାଧାରା। ଉଦାହରଣ ଦେବାକୁ ଯାଇକି ମୁଁ ଗୋଟେ ମୋ ଜୀବନର ଗୋଟେ ମୁହୂର୍ତ୍ତ କଥା ମୋର ମନେ ପଡ଼େ। ମୋର ଗୁରୁ ଧୀରେନ୍ଦ୍ର ପଲାଇ ଥିଲେ। ମତେ ସେ ଅଷ୍ଟମରୁ ଶିକ୍ଷାଦାନ କରୁଥିଲେ ଇଂଲିଶରେ। ମୁଁ ସ୍କୁଲରେ ଭାରି ବହୁତ ମାମୁଁ ଟାଇପ୍ର କରେ, ଇଂଲିଶ କ୍ଲାସ୍ କେବେ ଆଟେଣ୍ଡ କରେନି। ସେଇ ସମୟରେ ମତେ ହେଡମାଷ୍ଟର ସାର୍ ମାନେ କିଛି ବି କୁହନ୍ତିନି। ସେ ଭୁଲଟା ବି ମୁଁ ଜାଣିପାରିଲିନି। ମୁଁ କେତେବେଳେ ବହୁତ ମାମତ କରିବା ଭିତରେ ସାର୍ଙ୍କ କ୍ଲାସ୍ କେବେ କରେନି। ସାର୍ଙ୍କ କ୍ଲାସ୍ରେ ଥରେ ଅଛି, ସାର୍ ମତେ କହିଲେ, "ମହାନ୍ତି ଆଉ ମନିଟର ହବନି।" ମୁଁ ସେତେବେଳେ 10ମ ହେଇଥାଏ ମୋର, 10ମ ପରୀକ୍ଷା ଆଉ 6 ମାସ ଥାଏ। କହିଲେ, "ମହାନ୍ତି ଆଉ ମୋ ସେକ୍ସନରେ ମୁଁ ଆଇଲା ବେଳେ ବି ସେ ମନିଟର ହବନି। ତାକୁ ସମସ୍ତେ ମନ ବଳା କରିଦେଇଛନ୍ତି, ସେ ହବନି।" ମତେ ଭାରି କାନ୍ଦ ମାଇଲା। ମୁଁ ସାର୍ଙ୍କୁ କହିଲି, ଆପଣଙ୍କ ଇଚ୍ଛାରେ ମତେ ଟିକେ ସବୁ ସାର୍ ଯଦି ସପୋର୍ଟ କରୁଥିଲେ। ମୁଁ କହିଲି, ଆପଣ, ମୁଁ ହେଉଛି 5 ବର୍ଷ ହେଲାଣି ଷଷ୍ଠରୁ ମନିଟର, ଫାଷ୍ଟ ମନିଟର ହେଇଯାଉଛି। ଆପଣ କହିଲେ ମୁଁ ଆଉ 6 ମାସ ପାଇଁ ମନିଟର ହେବିନି? ମତେ ସାର୍ ସେଇଠୁ ଗୋଟେ ମାଇଲେ। ମତେ ଟିକେ ସ୍କୁଲରେ କିଏ ମାରନ୍ତିନି। ସେଇଠି ମୋର ସେନ୍ସଲେସ୍ ହେଇଯାଇଥିଲା। ତାପରେ ସାର୍ ନିଜେ ମତେ ମେଡିକାଲ ନେଇକି ଯାଇଛନ୍ତି। ସେତେବେଳେ ମୁଁ ସାର୍ଙ୍କ ଆଗରେ କିଛି କହିପାରିନି, କିନ୍ତୁ ମନରେ ବହୁତ ସାର୍ଙ୍କ ପ୍ରତି କ୍ରୋଧ, ଅହଙ୍କାର ତା ଥିଲା। ଇଏ ଭଲ ନୁହଁ, ସିଏ ବହୁତ ଖରାପ, ସିଏ ଖାଲି ମତେ କହୁଛନ୍ତି। ଦେଖିଲା ବେଳକୁ ସିଏ କିନ୍ତୁ ମତେ ମେଡିକାଲ ନେଇ ଯାଇଛନ୍ତି, ପୁଣି ଆମ ଘରକୁ ଯାଇଛନ୍ତି। ମତେ ସେଦିନ ରାତିରେ ବୁଝେଇଲେ। 10ମ ପରୀକ୍ଷା ଆଉ ଅଛି 6 ମାସ, ମୋର ଇଂଲିଶ ବି ଏତେଟା ହୁଏନି। କହିଲେ, "ଦେଖ, ମୁଁ ତୋ ଭଲ ପାଇଁ କହୁଛି। ତୁ ସେଇ ଗୁଣରେ ଭଲ ହେଲେ କଣ ହେଲା? ପାଠ ଯଦି ନଥିବ, କେତେ କିଏ ପଚାରିବେ?" କହିଲେ। କହିଲା ଭିତରେ କହିଲେ, "ହଉ, ତୁ ସେ ମନିଟର 6 ମାସ ଛାଡ଼ିବୁ, ମୁଁ ତତେ ସବୁଦିନ ସନ୍ଧ୍ୟାବେଳେ ଟଙ୍କାଟା ନେବିନି, ଆସିବି ଟିଚିଂ ଦେବା ପାଇଁ।" ସେ ମୋ ଭଲ, ମୁଁ ତାପରେ ହିଁ ଜାଣିପାରିଲି ସେ ମୋର ଯୋଉଟା ଭଲ ଚାହୁଁଥିଲେ। ସେ ରିଟାୟାରମେଣ୍ଟ କଲେଣି ବହୁତ ବର୍ଷ ହେଲା। ଧୀରେନ୍ଦ୍ର ପଲାଇ, ତାଙ୍କ ଘର କୁଜଙ୍ଗ। ତା ସବୁ ସନ୍ଧ୍ୟାବେଳେ ସେ ଆସନ୍ତି, ମତେ ଦିଅନ୍ତି। ମୁଁ ଯୋଉଠି ଇଂଲିଶରେ ମୋର 50-60 ରହୁଥିଲା, 10ରେ 92 ରହିଲା। ମୁଁ ଆଶ୍ଚର୍ଯ୍ୟ, କେମିତି? ସାର୍ ତାପରେ ମତେ ଡାକିଲେ। ମୁଁ ତାପରେ ମିଠା ନେଇକି ସାର୍ଙ୍କ ଘରକୁ ଯାଇଥିଲି। ସାର୍, ମୋର ହାଏଷ୍ଟ ଇଂଲିଶ ଅଛି 92, 92 ଅଛି ସାର୍। ଆଉ ଆପଣଙ୍କ ସକାଶେ, ଆଉ ଜଣେ ବି ସରୋଜ ସାର୍ ଥିଲେ, ତାଙ୍କ ସକାଶେ। ମୁଁ ତାପରେ ତାଙ୍କ ଘରକୁ ଗଲି। ସେ ଆଜି କହିଲେ, "ବାପା, ମୁଁ ହଉଛି ତୋର ଗୁରୁ। ଗୁରୁ କଣ କେବେ ଚାହେଁ ତା ଆଗରେ ଗୋଟେ ପିଲା ନଷ୍ଟ ହେଇଯାଉ?" ମୁଁ ଯୋଉ ଗାଳି ଦଉଥିଲି।